ବ୍ୟବଚ୍ଛେଦ ପରେ 6 ବର୍ଷର ଝିଅର ଶବକୁ ବାଇକ୍ରେ ବୋହି ଘରକୁ ନେଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଛଚିଣା ଗାଁର ସୁନାକର କାଣ୍ଡିଙ୍କର 6 ବର୍ଷର ଝିଅ ବୈଶାଳୀକୁ ସକାଳୁ ବିଷଧର ସାପ କାମୁଡ଼ି ଦେଇଥିଲା। ଚିକିତ୍ସା ପାଇଁ ବୈଶାଳୀକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେବେ ଝିଅର ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ମହାପ୍ରଣୟ ଗାଡ଼ିରେ ନେବା ପରିବର୍ତ୍ତେ ଝିଅର ବାପା ଓ ଦାଦା ନିଜ ବାଇକ୍ ଯୋଗେ ଘରକୁ ନେଇଯାଇଥିଲେ। ତେବେ କଳା ଜରିରେ ଗୁଡ଼ା ହୋଇଥିବା ଶବକୁ ଦେଖି ଲୋକେ ବାଇକ୍ ଅଟକାଇବା ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା। ମୃତ ବୈଶାଳୀର ବାପା ସୁନାକରଙ୍କ କହିବା ଅନୁସାରେ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ନେଇଯିବାକୁ କୁହାଯାଇଥିଲା, ତେଣୁ ସେ ବାଇକ୍ରେ ନେଇ ଆସିଲେ। ତେବେ କେଉଁ ପରିସ୍ଥିତିରେ ବାଇକ୍ରେ ଶବ ବୁହାଗଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ରିପୋର୍ଟ ସକାଳ ଖବର।